କଥା ବଡ଼ ବଡ଼ରେ ମାଇଲା ଚଡ଼ ମହାନଦୀ ବୋଧେ ଆଉ କିଛି ଦିନ ଗଲେ ଷ୍ଟାଡିୟମ ହେବ। ଇଏ ଓଡ଼ିଶା, ଏଠି 22 ବର୍ଷ ହେଲା ଗୋଟିଏ ସରକାର, ହେଲେ ଆଜି ବି ବର୍ଷା ନହେଲେ ଜମି ଫାଟି ଚିତ୍କାର କରେ, କହେ ଆଜ୍ଞା କୁଆଡ଼େ ଗଲା ଜଳସେଚନର ବଡ଼ ବଡ଼ କଥା। ସୁବର୍ଣ୍ଣପୁରର ଚାଷୀ ମରୁଡ଼ି ସହେ, ଯାଜପୁର ଛାତିରେ ଜାଲ ପରି ନଦୀ ବୁଣି ହୋଇଥିଲେ ବି ଜମି ଫାଟି ନା କରେ। ଏପଟେ ଜଳସେଚନରେ ଗୁଜରାଟ ମଡେଲ ଦେଖି ଓଡ଼ିଶା ଚାଷୀ ଆବାଦ, ସ୍ୱଳ୍ପ ସାଧନରେ ଜଳସେଚନର ବିପୁଳ ସମ୍ଭାବନାର ଉଦାହରଣ ଗୁଜରାଟ। ସଫଳ ହୋଇଛି ପର୍ ଡ୍ରପ୍ ମୋର୍ କ୍ରପ୍ ମାଇକ୍ରୋ ଇରିଗେସନ୍ ପ୍ରକ୍ରିୟା, ବୁନ୍ଦା ଓ ସ୍ପ୍ରିକ୍ଲିଂ ଜଳସେଚନ ମାଧ୍ୟମରେ କମ୍ ଜଳର ବ୍ୟବହାର କରି ଚାହିଦା ମୁତାବକ ଫସଲ ଉତ୍ପାଦନ କରୁଛନ୍ତି ଗୁଜରାଟ ଚାଷୀ। ଏଥିପାଇଁ ଗୁଜରାଟ ସରକାରଙ୍କ ଅଧୀନରେ ଥିବା ଗୁଜରାଟ ଗ୍ରୀନ୍ ରିଭଲ୍ୟୁସନ୍ କମ୍ପାନୀ ଲିମିଟେଡ୍ ଜଳସେଚନର ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଉଛି। ଗୁଜରାଟ ମଡେଲ ଗୁଜରାଟରେ ମୋଟ 9.795 ମିଲିୟନ ହେକ୍ଟରର ଚାଷ ଜମି, 4.111 ମିଲିୟନ ହେକ୍ଟରର ଗ୍ରସ୍ ଜଳସେଚିତ ଜମି, 3.387 ମିଲିୟନ ହେକ୍ଟରର ନେଟ୍ ଜଳସେଚିତ ଜମି ରହିଛି। ଉପଲବ୍ଧ ଥିବା ଜଳରୁ 85% ଜଳସେଚନରେ ବ୍ୟବହାର ହେଉଛି, 80% ଜମିରେ ଭୂତଳ ଜଳସେଚନ ଏବଂ 20% ଜମିରେ ଅନ୍ୟ ଉତ୍ସରୁ ହେଉଛି ଜଳସେଚନ। ବୁନ୍ଦା ଜଳସେଚନର ଫାଇଦା, ସେହିପରି ବୁନ୍ଦା ଜଳସେଚନ ଦ୍ୱାରା 33-50% ଯାଏଁ ଜଳ ଅପଚୟ ରୋକାଯାଇପାରୁଛି, ଶ୍ରମିକ ଖର୍ଚ୍ଚ 35-40% କମୁଛି, 21-25% କମ୍ ସାର ଖର୍ଚ୍ଚ ହେଉଛି, ହେକ୍ଟର ପିଛା 937 କିଲୋ ୱାଟ୍ ବିଜୁଳି ବଞ୍ଚୁଛି, ଚାଷୀ ବର୍ଷକୁ ଅଧିକ 15,487 ଟଙ୍କା ରୋଜଗାର କରୁଛି। ଓଡ଼ିଶା ସେ ଲାଇଭଲିହୁଡ଼ ଅଲ୍ଟରନେଟିଭ ସେ କିସାନକୁ ଲେକର ଆଏ ହେ ଗୁଜରାତ କେ ଅନ୍ଦର ଔର ଗୁଜରାତ କେ ମେହମାନ ବନେ ହେ ଔର ଗୁଜରାତ କେ ଅନ୍ଦର ଯୋ ଏଗ୍ରିକଲଚର କା ଡେଭଲପମେଣ୍ଟ ୟେ ଫାର୍ମର କା ଯୋ ପ୍ରୋଗ୍ରେସ ଦେଖା ହେ ୟେ ବହୁତ ଅଚ୍ଛି ବାତ ହେ। ଇସେ କ୍ୟା ହେ କି ଆପକେ ଯୋ ଫାର୍ମର୍ସ ହେ ଓ ନୟା ଦେଖେଙ୍ଗେ ଔର ସିଇଙ୍ଗ ଇଜ ବିଲିଭିଙ୍ଗ ଯୋ ଏକ୍ସଟେନ୍ସନ୍ କା ଯୋ ରୁଲ୍ସ ହେ ଉସକା ମୁତାବିକ ଆପକା ଫାର୍ମର ବି ଅଚ୍ଛା ସୋଚେଙ୍ଗେ ଔର ଅଚ୍ଛା ଦେଖେଙ୍ଗେ ଔର ୱହାଁ ଯାକେ ଅଚ୍ଛା କରେଙ୍ଗେ। 10 ଦିନିଆ ଗୁଜରାଟ ଗସ୍ତରେ ଥିବା ଓଡ଼ିଆ ଚାଷୀ ଶେଷ ଦିନରେ ଆନନ୍ଦ କୃଷି ବିଶ୍ୱବିଦ୍ୟାଳୟରେ ଥିବା 24 ଘଣ୍ଟିଆ କୃଷକ ସହାୟତା କେନ୍ଦ୍ର ବୁଲିବା ସହ କୃଷି ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିଛନ୍ତି। ହଁ କିସାନ ଜବ ବି ଆଏ, ଛୁଟି କା ଦିନ ହୋ ୟା ତ୍ୟୋହର କା ଦିନ ହୋ ୟା ଚାଲୁ ଦିନ ହୋ, ଉନକେ ଲିଏ 24/7 ହମାରି ଇଏ ୟୁନିଭର୍ସିଟି କା ମ୍ୟୁଜିୟମ ଅର୍ ହମାରି ୟୁନିଭର୍ସିଟି ଖୋଲା ହିଁ ରହତି ହେ। କୃଷି କ୍ଷେତ୍ରରେ ଗୁଜରାଟ ଆମର ଓଡ଼ିଶାକୁ କମ୍ପେୟାର କଲେ ବହୁତ ଆଗରେ ଅଛି। ତ ଏଇ ଆମର ଜଳସେଚନ ଉପରେ କହିଲେ, ଜଳସେଚନ ଓଡ଼ିଶାରେ ଆମର ଉଠା ଜଳସେଚନ ନିଗମ ଅଛି, କିନ୍ତୁ ଯେତିକି ଚାଷୀମାନଙ୍କ ରିକ୍ୱାରମେଣ୍ଟ ଅଛି ଯେଉଁ ହିସାବରେ ଚାଷୀ ପାଇବା କଥା ଉଠା ଜଳସେଚନ ପାଉନାହାନ୍ତି, ଆଉ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ମ୍ୟାନେଜମେଣ୍ଟରେ ଆୟୋଜିତ ହୋଇଛି ଓଡ଼ିଆ ଚିନାବାଦାମ ଚାଷୀଙ୍କ ଗୁଜରାଟ ପରିଦର୍ଶନର ସମାବର୍ତ୍ତନ ଉତ୍ସବ। 10 ଦିନିଆ ପରିଦର୍ଶନରେ ଗୁଜରାଟ ମଡେଲ ଦେଖିଲେ ଓଡ଼ିଆ ଚାଷୀ, ସେହିପରି ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଆ ଚାଷୀଙ୍କୁ ବିଭିନ୍ନ ଫସଲର ଉନ୍ନତମାନର ବିହନ ଯୋଗାଇ ଦିଆଯାଇଛି। ମୁଁ ପ୍ରଥମତଃ ଆଲ୍ଟରନେଟିଭ ଲାଇଭଲିହୁଡ଼ ଆଲ୍ଟରନେଟିଭକୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜରାଟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଯେଉଁମାନେ ଏ ଯେଉଁ ଏକ୍ସପୋଜର ଭିଜିଟ୍ କରି ଅର୍ଗାନାଇଜ୍ କରିଥିଲେ। ପ୍ରଥମ କଥା ତ ଗୋଟେ ଅପରଚ୍ୟୁନିଟି ମିଳିଲା ଆସିକି ଦେଖିବା ପାଇଁ ଗୁଜରାଟରେ ଯେଉଁ ଆମେ ଗୁଜରାଟ ମଡେଲ କହୁଛନ୍ତି ଆଣ୍ଡ ଗୁଜରାଟ ମଡେଲର ଯେଉଁ ଇମ୍ପୋର୍ଟାନ୍ସ ଯେତେ ଗ୍ରୋଥ ହେଉଛି, ସେମାନେ ଆସିଲେ ଦେଖିକି ଗଲେ କି ଓଡ଼ିଶାର ମଡେଲ ଆଉ ଗୁଜରାଟ ମଡେଲ ଭିତରେ କ'ଣ ଡିଫରେନ୍ସ। ବେଷ୍ଟ ପ୍ରାକ୍ଟିସ୍କୁ ଦେଖିକି ଶିଖିବା ଆଉ ଶିଖିବା ପାଇଁ ମଞ୍ଚ ପ୍ରଦାନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋତେ ଯାହା ଲାଗୁଛି କି ଏଇଟା ପ୍ରଥମ ଟ୍ରିପ୍ ହେବ ଯେଉଁଠି 70+ କୃଷକ ଓଡ଼ିଶାରୁ ଆସିକି ଗ୍ରାଉଣ୍ଡରେ ଶିଖିପାରୁଛନ୍ତି ଗ୍ରାଉଣ୍ଡ ନେଟ୍ ଫାର୍ମିଂ ବିଷୟରେ ଆଉ ଷ୍ଟାର୍ଟଅପ୍ ଇନୋଭେସନ୍ ବିଷୟରେ। ନାଫେଡ଼ର ସହଯୋଗ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଲାଇଭଲିହୁଡ଼ ଅଲ୍ଟରନେଟିଭ ଓ ଏସ୍ଟିଆର୍ସିର ମିଳିତ ଉଦ୍ୟମରେ ଗୁଜରାଟ ପରିଦର୍ଶନରେ ଯାଇଥିଲେ ଓଡ଼ିଶାର 80 ଜଣିଆ ଟିମ୍। ଆନନ୍ଦରୁ କ୍ୟାମେରା ପର୍ସନ୍ ଟୁଣାମଣ୍ଡଳଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।